ପ୍ରଧାନମନ୍ତ୍ରୀଙ୍କ ଘରେ ଜନ୍ମ ନେଲା ନୂଆ ଅତିଥି। କୋଳରେ ଧରି ବୁଲୁଛନ୍ତି, ମୁଣ୍ଡକୁ ଗେଲ କରି ପକାଉଛନ୍ତି। ଓଡ଼ିଶା ଗସ୍ତ ଆଗରୁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଆସିଲା କୁନି ବାଛୁରୀ। ଏକ୍ସରେ ପ୍ରଧାନମନ୍ତ୍ରୀଙ୍କ ଭିଡିଓ ହେଲା ଭାଇରାଲ। କୁନି ବାଛୁରୀକୁ ପାଇ ଭାରି ଖୁସି ପ୍ରଧାନମନ୍ତ୍ରୀ। ପିଏମ୍ ଆବାସକୁ ଆସିଛି ନୂଆ ଅତିଥି ବା ଜନ୍ମ ନେଇଛି କୁନି ବାଛୁରୀ, ଆଉ ନାଁ ତାର ଦିଆଯାଇଛି ଦୀପଜ୍ୟୋତି। ଆଉ ଏ ବାଛୁରୀକୁ ଧରି ଭାରି ଖୁସି ପ୍ରଧାନମନ୍ତ୍ରୀ ମୋଦି, ଯାହାର ଭିଡିଓ ପ୍ରଧାନମନ୍ତ୍ରୀ ଏକ୍ସରେ ପୋଷ୍ଟ କରିବା ପରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଦେଖୁନାହାନ୍ତି, ମୁଣ୍ଡରେ ଚାନ୍ଦ ବା ଜ୍ୟୋତିର ଚିହ୍ନ, କଳା କଳା ଆଖି, ମାଟିଆ ରଙ୍ଗର ଶରୀର, ଯେ କେହି ବି ଦେଖିଲେ ଆକର୍ଷିତ ହେବ। ସେଥିପାଇଁ ତ ଗୋଟିଏ ମୁହୂର୍ତ୍ତ ପାଇଁ ବି ନିଜଠୁ ଅଲଗା କରୁନାହାନ୍ତି ପ୍ରଧାନମନ୍ତ୍ରୀ। ତାକୁ କେତେବେଳେ ଆଉଁସି ପକାଉଛନ୍ତି ତ କେତେବେଳେ ମୁଣ୍ଡକୁ ଗେଲ କରି ପକାଉଛନ୍ତି, ଆଉ ତାକୁ ସେମିତି କୋଳରେ ଧରି ବୁଲୁଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଆବାସରେ ଏହି ବାଛୁରୀଟି ଜନ୍ମ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସରେ ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, ଆମ ଶାସ୍ତ୍ର କୁହେ ଗାୟ ସର୍ବସୁଖ ପ୍ରଦାହ, ଲୋକ କଲ୍ୟାଣ ମାର୍ଗରେ ପ୍ରଧାନମନ୍ତ୍ରୀଙ୍କ ପରିବାରରେ ଜଣେ ନୂତନ ସଦସ୍ୟର ଶୁଭ ଆଗମନ ହୋଇଛି। ଏହି ପୋଷ୍ଟରେ ଆହୁରି ଲେଖା ହୋଇଛି, ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପ୍ରିୟ ଗୋମାତା ଏକ ନୂତନ ବାଛୁରୀ ଜନ୍ମ ଦେଇଛି, ଯାହାର କପାଳରେ ଆଲୋକର ପ୍ରତୀକ ରହିଛି, ତେଣୁ ମୁଁ ଏହାର ନାମ ଦୀପଜ୍ୟୋତି ରଖିଛି। ତେବେ ଆଗରୁ ମଧ୍ୟ ପ୍ରଧାନମନ୍ତ୍ରୀ ଅନେକ ଥର ଗାଈମାନଙ୍କ ସହ ସମୟ ବିତାଉଥିବାର ଭିଡିଓ ଛାଡ଼ିଛନ୍ତି, କିନ୍ତୁ ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି।